ବର୍ଷା ପାଗକୁ ଯଦି ରାଗୁଆ ରାଗୁଆ ମାଛ ତରକାରୀ ମିଳିଯାଆନ୍ତା ତାହେଲେ କେମିତି ହୁଅନ୍ତା। ଆଜି ଚାଲନ୍ତୁ ବନେଇବା ଏକଦମ ଓଡ଼ିଆ ସ୍ଲି ମାଛ ଆଳୁର ତରକାରୀ। ଏଥିପାଇଁ ମୁଁ ପାଖାପାଖି 700 ଗ୍ରାମର ରୋହି ମାଛ ନେଇଯାଇଛି। ତାକୁ ଭଲସେ ସଫା କରିକି ସେଥିରେ ଟେଷ୍ଟ ହିସାବରେ ଲୁଣ ଆଉ କଲର୍ ପାଇଁକା ହଳଦୀ ଦେଇଦେଇଛି। ତାକୁ ଭଲସେ ଗୋଳେଇକି ସାଇଡ଼୍ କରିକି ରଖିଦେବା। ତାପରେ ଗୋଟେ କଡ଼େଇ ନେବା। କଡ଼େଇ ଭଲସେ ଗରମ ହେଇସାରିଲା ପରେ ସେଥିରେ ତେଲ ପକାଇବା। ତେଲ ବହୁତ ଭଲସେ ଗରମ ହେବା ଦରକାର, ନହେଲେ ମାଛ ଭଲସେ ଭାଜି ହେଇପାରିବନି, ସେସବୁ ଭାଙ୍ଗିଯିବ। ଚାଲନ୍ତୁ କିଛି ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ନେଇଯାଇଛି ଏଠି ପିଆଜ, ଅଦା ରସୁଣ, ଶୁଖିଲା ଲଙ୍କା ଆଉ ଜିରା। ଏସବୁକୁ ଆମେ ଭଲସେ ବାଟିଦେବା। ବାଟି ସାରିଲା ପରେ ତାକୁ ସାଇଡ଼୍ କରିକି ରଖିଦେବା। ତାପରେ ମୁଁ ନେଇଛି କିଛି କଟା ପିଆଜ, କଟା ଟମାଟୋ ଆଉ କିଛିଟା ଆଳୁକୁ କାଟିକି ଚୋପା ଛଡ଼େଇକି ତାକୁ ପାଣିରେ ପକେଇକି ରଖିଦେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେବା। ତେଲ ଭଲସେ ଗରମ ହେଇସାରିଲା ପରେ ଟିକେ କଲର୍ ପାଇଁକା ମୁଁ ଏଠି ଚିନି ନେଉଛି। ଚିନି ଭଲସେ କ୍ୟାରାମେଲାଇଜ୍ ହେଇସାରିବା ପରେ କାଟିକି ରଖିଥିବା କଟା ପିଆଜ ଏବେ ଦେଇଦେବା। ପିଆଜକୁ ଟିକେ ଭଲସେ ଭାଜିବା। ତାପରେ ମୁଁ ଏଠି କିଛି ମସଲା ନେଇଯାଇଛି, ପାଉଡ଼ର ମସଲା ନେଇଛି, ଯେଉଁଟାକି ହେଉଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ଧନିଆ ଜିରାର ପାଉଡ଼ର, ଗରମ ମସଲା ଆଉ କିଛି ଫିସ୍ ମସଲା। ଏଥିରେ ଟିକେ ପାଣି ଦେଇକି ଆର ଗୋଟେ ମିକ୍ସଚର୍ ବନେଇ ଦେବା। এই ମିକ୍ସଚରଟାକୁ ଯେଉଁ ପିଆଜ ଭାଜୁଥିଲେ ସେ ପିଆଜକୁ ଏଇ ଷ୍ଟେଜ୍ରେ ଦେଇଦେବା। ପିଆଜ ଦେହରେ ଏଇ ମିକ୍ସଚରଟାକୁ ଦେଇଦେବା। ଏମିତି ପାଣି ଦେବା ଦ୍ୱାରା ଏଇ ଯେଉଁ ପାଉଡ଼ର ମସଲା ସବୁ ଭଲସେ ମିକ୍ସ ହେଇଯିବ ଆଉ କିଛି ପୋଡ଼ିବନି। ତାପରେ କାଟିକି ରଖିଥିବା ଟମାଟୋ ଆଉ ଆଳୁକୁ ଏଥିରେ ଦେଇଦେବା। ଟେଷ୍ଟ ହିସାବରେ ଲୁଣ ପକାଇଦେବା। ଏସବୁକୁ ଦେଇ ସାରିଲା ପରେ ସ୍ଲୋ ଫ୍ଲେମ୍ରେ ଟିକେ ଟାଇମ୍ ପାଇଁକା କଷି ନେବା। କଷି ସାରିଲା ପରେ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ମୁଁ ଆଳୁକୁ ଆଗରୁ ଭାଜିନି, ସେଥିପାଇଁକି ମସଲା କଷିବା ଟାଇମ୍ରେ ହିଁ ଆଳୁକୁ ଦେଇ ଦେଉଛି। ଆଳୁକୁ ଭଲସେ ଭାଜି ସାରିବା ପରେ ବାଟିକି ରଖିଥିବା ବଟା ମସଲା ସବୁକୁ ଏଥିରେ ପକାଇଦେବା। ସ୍ଲୋ ଫ୍ଲେମ୍ରେ ତାକୁ ଭାଜିବା। ଭାଜି ସାରିବା ପରେ ପାଣି ଟିକେ ଶୁଖି ଆସିଲେ ତାକୁ କଭର୍ କରିକି ସ୍ଲୋରେ ଛାଡ଼ିଦେବା ସିଝିବା। କିଛି ବି ମସଲା କଷିବା ଟାଇମ୍ରେ ଯଦି ଆମେ କଭର୍ କରିକି ତାକୁ ଛାଡ଼ିଦେବା ସିଝିବା ପାଇଁ, ତାହେଲେ ମସଲା ପୋଡ଼ିବନି ଆଉ ବହୁତ ଜଲ୍ଦି ସିଝି ବି ଯିବ, କଷି ବି ହେଇଯିବ। ତାପରେ ମୁଁ ସାଇଡ଼୍ରେ ରଖିଥିବା ଗରମ ପାଣିକି ଏଥିରେ ଦେଇ ଦେଉଛି। ଯେତିକି ମୋର ଝୋଳ ଦରକାର ସେଇ ଅନୁସାରେ ମୁଁ ଏଠି ଗରମ ପାଣି ଆଡ଼୍ କରୁଛି। ଯେହେତୁ ଆଗରୁ ଆଳୁ ସିଝି ଯାଇଛି, ସେଥିପାଇଁକି ବେଶୀ ଟାଇମ୍ ବି ଦରକାର ନାହିଁ। ଖାଲି ଝୋଳ ଫୁଟି ସାରିବା ପରେ ଭାଜିକି ରଖିଥିବା ମାଛକୁ ଏଥିରେ ଦେଇଦେବା ଆଉ ଏକଦମ ସ୍ଲୋ ଫ୍ଲେମ୍ରେ କଭର୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ମୁଁ ଅଲରେଡ଼ି ଏଥିରେ ଗରମ ମସଲା ଦେଇସାରିଛି, ସେଥିପାଇଁ ମୁଁ ଆଉ ଏଥିରେ ଗରମ ମସଲା ଦେଉନି। ମାଛ ତରକାରୀ ହେଇସାରିଲା ପରେ ଟିକେ ଟାଇମ୍ ପରେ ସେଇଟା ଥଣ୍ଡା ହେଇସାରିବା ପରେ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଦେଇ ଦେଉଛି। ତାପରେ ଏଇଠି ଆମର ରେଡ଼ି ହେଇଯିବ ଏକଦମ ଓଡ଼ିଆ ଷ୍ଟାଇଲ୍ରେ ରୋହି ମାଛ ଆଳୁର ତରକାରୀ। ଆଶା କରୁଛି ଆପଣଙ୍କୁ এই ରେସିପିଟା ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।